ମୋହନ କୁମାର ନାୟକ ମୋ ନାଁ ଆଜ୍ଞା, ଶାନ୍ତିନଗର ପଡ଼ା। ଆମର୍ ପଡ଼ାରେ ଗୋଟେ ବଢ଼ିଆ ସମୟରେ ଗୋଟେ କାର୍ଯ୍ୟଟେ ଥିଲା। ସେ କାର୍ଯ୍ୟ ଘରେ ସକାଳ ଟାଇମ୍ରେ ଭୋଜି ଖାଇଲେ ହେନ୍ତା କିଛି ଅସୁବିଧା ନାହିଁ, ସେଟା ରଖି ଦେଇକିରି ଖେଇଛନ୍ ଝାଡ଼ା ମାତି ସମସ୍ତେ ହେଇଛନ୍। ତାପରେ ଆଶା ଦିଦିକି ଆମେ ଫୋନ୍ କଲାବେଳେ ତାଙ୍କର ସୁଇଚ୍ ଅଫ୍ ବତାଲା, ଏ ଅଙ୍ଗନବାଡ଼ି କହିଲୁ। ତାପରେ ଏମ୍ ଏଲ୍ ଏ ସାର୍କୁ କହିଲୁ ପଠେଇ ଦେଉନୁ ଷ୍ଟାଫ୍ ଆଜ୍ଞା, ଆର ଗୋଟେ ଲୋକଙ୍କର ସୁବିଧା ହେବ। 15 ଜଣ ଆଜ୍ଞା। ହଁ ଦିଦି ମାନଙ୍କର କହିବାର ସେ ଡକ୍ଟର ଆଜ୍ଞା ମାନେ ଆସିଛନ୍, ମେଡ଼ିସିନ୍ ପତ୍ର ବି ଦେଉଛନ୍। ଆର୍ ଘସିଆନ୍ ହସ୍ପିଟାଲ୍କେ ରେଫର୍ କରାହେଇଛି 8 ଜଣକେ, ସେଥିରେ 3ଟା ମହିଳା ଗର୍ଭଧାରୀ ଅଛନ୍, ଶିଶୁ ଛୁଆ 2ଟା ଆଜ୍ଞା। ମୁଇଁ ଡକ୍ଟର ଉତ୍କଲମଣି ମେହେର, ମେଡ଼ିକାଲ ଅଫିସର ସିସି ଘସିଆନ୍। ଆଜି ଶୁଣନ୍ତୁ, ଆଜି ଧମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫର୍ କରି ଆସିଥିଲେ। ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ସେ ଭିତରୁ 3 ଜଣଙ୍କର ସିଭିଅର୍ ଡିହାଇଡ୍ରେସନ୍ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି। ଆଉ ସେମାନଙ୍କର ଫ୍ଲିଟ୍ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ 3ଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ, ତା'ପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ। ଯାହା ସସ୍ପେକ୍ଟ କରାଯାଉଛି ତା ଫୁଡ଼୍ ପଏଜନିଂ ଭଳିଆ ଲାଗୁଛି। କାଲି ମାନେ ତାଙ୍କର ସେଠି ଗୋଟେ ମାନେ ଗୋଟେ ମ୍ୟାରେଜ୍ ପାର୍ଟି କ'ଣ ଥିଲା ବୋଧେ, ସେମାନେ ସକାଳେ ମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ ତାଙ୍କର ଏ ସବୁ ସିମ୍ପଟମ୍ ଗୁଡ଼ାକ ଡେଭଲପ୍ ହେଇଛି। ସେ ମୋଟିଂ ଡେଭଲପ୍ ହେଇଛି, ଲୁଜ୍ ମସଲ୍ ସବୁ ଡେଭଲପ୍ ହେଇଛି। ଯାହା ସସ୍ପେକ୍ଟ କରାଯାଉଛି ଫୁଡ଼୍ ପଏଜନିଂ।